ଆପଣଙ୍କୁ ସ୍ୱାଗତ ରଣା ଲାଇଫଷ୍ଟାଇଲ୍ ବ୍ଲଗ୍ସକୁ। ଆଜି ମୁଁ ରଥଯାତ୍ରା ଉପଲକ୍ଷେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଭଲ ଲାଗିଲେ ନିଶ୍ଚିତ କହିବେ। ଫାଷ୍ଟ ମୁଁ ଏଠି ଭାତ ପାଇଁ ଚାଉଳ ଧୋଇବାକୁ ରେଡ଼ି କରୁଛି। ତ ଏବେ ମୁଁ ଚାଉଳ ଧୋଇ ନେଲି। ତାପରେ ମୁଁ ମାନେ ଆଜି ରଥଯାତ୍ରା ଉପଲକ୍ଷେ ମୁଁ ପୁରା ବିନା ପିଆଜ ରସୁଣରେ ବନାଉଛି। ତ ଏବେ ମୁଁ ଦେଖନ୍ତୁ ଭାତଟା ଜଷ୍ଟ ରେଡ଼ି କରୁଛି। ତାପରେ ଭାତଟା ହେଇଗଲା ମୋର। ତାପରେ ଏବେ ମୁଁ ଡାଲି ପ୍ରିପାରେସନ୍ କରିବି। ତ ଡାଲି ପାଇଁ ଦେଖନ୍ତୁ, ମୁଁ ଏଠି ହରଡ଼ ଡାଲି ନେଇଛି। ହରଡ଼ ଡାଲିଟାକୁ ଭଲ ଭାବରେ ମୁଁ ଧୋଇଦେଲି। ଧୋଇ ସାରିଲା ପରେ ମୁଁ ଏବେ ପ୍ରେସର୍ କୁକର୍ରେ ଏବେ ମୁଁ ଦେବୀ ଘିଅ, ମାନେ ଗୁଆ ଘିଅ ୟୁଜ୍ କରୁଛି। ଆଉ ମୁଁ ସେଥିରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି। ଏଇଠି ଫୁଟଣ ଆଉ ଲଙ୍କା ଫୁଟଣ ମୁଁ ଏଠି ପକାଇ ଦେଉଛି। ତାପରେ ଟିକେ ଭୃସଙ୍ଗ ପତ୍ର ପକାଇ ତାକୁ ଟିକେ ଘାଣ୍ଟି ଦେବେ। ତାପରେ ଏଥିରେ ମୁଁ ଟମାଟୋ ପକାଇ ଦେଇଥିବି, ପକାଇ ଦେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ। ତାପରେ ଟିକେ ହେଇସାରିଲା ପରେ ଏଥିରେ ମୁଁ ଭିଜେଇ ରଖିଥିବା ଡାଲିଟାକୁ ପକାଇଦେଲି। ଆକ୍ଚୁଆଲି ମୁଁ ଆଳୁ ଭର୍ତ୍ତା କରିବା ପାଇଁ ଏଥିରେ କିଛି କଟା ଆଳୁ ବି ପକାଇ ଦେଇଛି, କାରଣ ମୋତେ ଆଳୁ ଭର୍ତ୍ତା ବି କରିବାର ଥିଲା। ତ ଆଳୁ ସିଝେଇବା ପାଇଁ ମୁଁ ଏଥିରେ ସିଟି ଦେଇଦେବି। 3ରୁ 4ଟା ସିଟି ମୁଁ ଏଠି ଦେଇଛି। ତାପରେ ଦେଖନ୍ତୁ, ଆମ ଡାଲି ଏବେ ହେଇଗଲା, ହରଡ଼ ଡାଲି। ତା ଦେହରେ ମୁଁ ଏବେ ଧନିଆ ପତ୍ର କାଟିକି ଟିକେ ପକାଇଦେବି। ହଁ, ଏବେ ଆମର ଡାଲି ହେଇଯାଇଛି। ତାପରେ ମୁଁ ଏବେ ଭେଣ୍ଡି ଭଜା ପ୍ରିପାରେସନ୍ ପାଇଁ କଢ଼େଇରେ ତେଲ ପକାଇ ଦେଇଛି। ତାପରେ ଏଥିରେ ଶୁଖିଲା ଲଙ୍କା ଦୁଇଟି ଛିଡ଼େଇକି ପକାଇ ଦେଇଛି। ଆଜି ବିନା ପିଆଜ ରସୁଣରେ ବନାଉଛି, ତ ମୁଁ ପିଆଜର ୟୁଜ୍ କରିନି। ତ ସେଥିପାଇଁ ଏଥିରେ ମୁଁ ଟିକେ ଜିରା ପକାଇ ଦେଇଛି। ହଁ, ତାପରେ ମୁଁ ଏଥିରେ ଧୋଇକି ରଖିଥିବା ଭେଣ୍ଡିକୁ ପକାଇଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ଟିକେ ହଳଦୀ ପକାଇକି ଏଇଟାକୁ ଭଲ ଭାବରେ ଘାଣ୍ଟି ଦେବି। ତାପରେ ଘାଣ୍ଟି ସାରିଲା ପରେ ଏବେ ଦେଖନ୍ତୁ, ଭେଣ୍ଡି ଭଜା ଗଲା। ଆମେ ତ ବ୍ୟାଚଲର୍, ଏବେ ବ୍ୟାଚଲର୍ ଲାଇଫ୍ରେ ଏଇଆ ହିଁ ଆମେ କରିପାରିବୁ, ଆଉ ବେଶୀ ତ କିଛି କରିପାରିବୁନି। ଆଉ ଏବେ ମୁଁ କଢ଼େଇରେ ତେଲ ନେଇଯାଇଛି ପାମ୍ପଡ଼ ଛାଣିବାକୁ। ଆଉ ଏଠି ମୁଁ ପାମ୍ପଡ଼ଟା ଛାଣିନେଲି। ରୋଷେଇ ଟାଇମ୍ରେ ତ ବହୁତ ବ୍ୟସ୍ତ ଜୀବନ ଭିତରେ ଆଉ ମାନେ କହି ହେଉନି, ସେଥିପାଇଁ ମୁଁ ପରେ ଭିଡ଼ିଓରେ ଭଏସ୍ ଓଭର୍ ଦେଉଛି। ତ କିଛି ଭୁଲ ହେଇଥିଲେ କ୍ଷମା କରିବେ। ତାପରେ ଏଠି ପାମ୍ପଡ଼ଟା ଦେଖନ୍ତୁ ହେଇଯାଇଛି। ତାପରେ ମୁଁ ଏବେ କଢ଼େଇରେ ଜିରା ପକାଉଛି। ମୁଁ ଏବେ ଭର୍ତ୍ତା କରିବି। ତ ଏବେ ଦେଖନ୍ତୁ, ମୁଁ ସବୁ ମାନେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଏବେ ମୁଁ ଟିକେ ଗାଜର କାଟିକି ରଖିଥିଲି, ତ ମୁଁ ଗାଜର ଆଳୁ ଭର୍ତ୍ତା କରୁଛି। ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ। ହଳଦୀ ମୁଁ ଏଥିରେ ୟୁଜ୍ କରିନି, ସରି। ଟିକେ ଟମାଟୋ ପକାଇ ଦେଇଛି। ତାପରେ ସେଟାକୁ ଭଲସେ ଘାଣ୍ଟି ଦେଇକି ହେଇଗଲା ପରେ, ତାପରେ ଆଳୁଟାକୁ ଭର୍ତ୍ତା କରି ରଖିଥିଲି, ତାକୁ ମୁଁ ସେଥିରେ ପକାଇ ଦେଇଛି, ସିଝା ଆଳୁକୁ। ଏବେ ଆଳୁକୁ ତା ସହିତ ଭଲ ଭାବରେ ମୁଁ ଘାଣ୍ଟି ଦେଇଛି। ଏବେ ଦେଖନ୍ତୁ, ଆମର ଆଳୁ ଭର୍ତ୍ତାରେ ମୁଁ ଟିକେ ଧନିଆ ପତ୍ର ପକାଇ ଦେଇଛି। ପକାଇ ସାରିଲା ପରେ ଏବେ ଆଳୁ ଭର୍ତ୍ତା ଆମର ରେଡ଼ି। ଦେଖି ନିଅନ୍ତୁ କେତେ ଟେମ୍ପଟିଂ ଲାଗୁଛି ଆଳୁ ଭର୍ତ୍ତାଟା। ଏବେ ମୁଁ କାକୁଡ଼ି ସାଲାଡ଼ ପାଇଁ ଦହି, କାକୁଡ଼ି ସବୁ ପକାଇକି କାକୁଡ଼ି ସାଲାଡ଼କୁ ବନେଇଦିଏ। ତ କାକୁଡ଼ି ସାଲାଡ଼ଟା ଏବେ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ପୁରା ଆଜିକାର ରଥଯାତ୍ରା ସ୍ପେସିଆଲ୍ ଥାଳି ପୁରା ପ୍ରସ୍ତୁତ ହେଇଯାଇଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। ଭଲ ଲାଗିଥିଲେ ଭିଡ଼ିଓ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆମେ ଆଜି ପ୍ରଥମ ଥର ବ୍ଲଗ୍ ଷ୍ଟାର୍ଟ କରିଛୁ, ତେଣୁ ଯଦି ବି କିଛି ଭୁଲ ହେଇଯାଇଥିବ, ସେଥିପାଇଁ ଆମକୁ କ୍ଷମା କରିବେ। ଧନ୍ୟବାଦ।